ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ବହୁତ କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆପଣମାନେ ଭାବୁଥିବେ କ'ଣ ଇଣ୍ଟରେଷ୍ଟିଂ? ତ ଆପଣ ଦେଖିପାରୁଥିବେ ଏଇଠି ଉପରେ କ'ଣ ଲେଖା ହେଇଛି, ସ୍ୱାଗତ କରାହେଉଛି ମାନେ ଭଦ୍ରକକୁ। ତ ଆମର ରାତାରାତି ହଠାତ୍ ପ୍ଲାନ୍ ହେଲା ନା, ପ୍ଲାନ୍ କ'ଣ ହେଲା, ଆପଣମାନଙ୍କ ବି ମନରେ ସନ୍ଦେହ ଆସୁଥିବ। ପ୍ଲାନ୍ ହେଲା କି ମଣି ପାଖକୁ ଯିବା। ମଣି ଭାବିବେନି କି ନାଗମଣି ନା, ନାଗମଣି ତ ଜମା ବି ନୁହଁ, କାରଣ ନାଗମାନଙ୍କ ସହ ଲଢ଼େଇ କରିହେବନି। ତ ଆମେ ଯାଉଥିଲୁ ଆଖଣ୍ଡଳମଣି, ଭଦ୍ରକରେ ଯେଉଁ ଜାଗାଟା ଉପସ୍ଥିତ, ଯେଉଁଠି ଶିବ ପୁରା ଫେମସ୍। ଆଉ କ'ଣ ମାନେ ରାତିରେ ପୁରା ଏତେ ପ୍ଲାନ୍ ହେଇଗଲା କି ମାନେ ରାତି ରାତି ପ୍ଲାନ୍ ହେଇଗଲା। ରାତି 2ଟାରେ ପ୍ଲାନ୍ ହେଲା, ରାତି 3ଟାରେ ଆମେ ଘରୁ ବାହାରିଲୁ। ମାନେ ଭାବନ୍ତୁ ଆମେ କେତେ ଜଲ୍ଦି ଲୋକ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ଏଇଟା ଏଣ୍ଟ୍ରି ଟାଇମ୍ଟା, ମାନେ ଏଇଠୁ ଏଣ୍ଟ୍ରି ହେଲେ ବି ଆହୁରି ବହୁତ ବାଟ, ମାନେ ବୋଧେ କହିବାକୁ ଗଲେ 5 କିଲୋମିଟର। ତାପରେ ମୁଁ ତ ଏତେ ସର୍ଟ ସର୍ଟ ଭିଡ଼ିଓ ନେଇଛି। ଆଉ ଦେଖନ୍ତୁ, ସେଇଦିନ ସୋମବାର ବି ଥିଲା, ତ ଏତେ ଭିଡ଼ ଥିଲା କି ଲୋକମାନେ ବାଇକ୍ରେ ଆସିକି ବି ଯାଇପାରୁନଥିଲେ। ତାପରେ ଆମେ ପହଞ୍ଚିଗଲୁ। ଲାଷ୍ଟରେ ଅଧା ବାଟରେ ଗାଡ଼ି ରଖିକି ଗଲୁ। ଦେଖନ୍ତୁ, ମୁଁ ଚାଲୁଛି, ଭାଇ ଆଗରେ ଚାଲୁଛନ୍ତି। ଲାଷ୍ଟରେ ରାସ୍ତା ଏମିତି ଟିକେ ଆଡ଼େଇ ଆଡ଼େଇ ଗଲୁ। ଏମିତି ଚାଲି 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 ଯାଉଛୁ। ଦେଖିଲୁ ନା ଟିକେ ଭଲ ଇଣ୍ଟରେଷ୍ଟ ଲାଗୁଛି। ସାଇଡ଼୍ ଗୋଟେ ପୋଖରୀଟେ ଥିଲା, ବହୁତ ବଡ଼ ପୋଖରୀଟେ। ମୋତେ ଲାଗିଲା କି କିଏ ବୁଡ଼ି ଫୁଡ଼ି ଯିବେ। ନା, କିଏ ବୁଡ଼ିବେନି, ଖାଲି ଠାକୁର ଅଛନ୍ତି। ମୁଁ ଏତିକି ବିଶ୍ୱାସ କରେ। ମୁଁ ତ ନେଗେଟିଭ୍ କଥା ଆଉ କହିବା କ'ଣ କିଛି। ମୁଁ ଯାଉଛି, ମୁଁ ଭାବୁଛି କ'ଣ ଟିକେ ଖାଇବି କି ନା, ଖାଇଦେବି। ମୁଁ କେମିତି ଖାଇବି ଠାକୁର ପା। ଆଉ ତାପରେ ମୁଁ ଭାବୁ ଭାବୁ ଦେଖିଲି ଏଇଠି ଗୋଟେ ଏତେ ବଡ଼ ଶିବ କେମିତି ବସିଲେ। ତାପରେ ମୁଁ ଭାବିଲି ଯେଉଁ କାରିଗର ତିଆରି କରିଛନ୍ତି, ସେମାନେ ବହୁତ ବହୁତ ବଡ଼ ବଡ଼ କାରିଗର। ତାପରେ ଆମେ ଗଲା ପରେ ଦେଖି ଦେଖି ଗଲି କି ଏଇଠି ସାଇଡ଼୍ରେ ବହୁତ ଦହିବରା। ତାପରେ ମୁଁ କହୁଛି, ନା, କଣ୍ଟ୍ରୋଲ୍ କର, କଣ୍ଟ୍ରୋଲ୍, ଖାଇବା ପରେ। ତାପରେ ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ଗୋଟେ ନନା ଥିଲେ, ଯିଏ ଆମର ପୂଜା କରିଦେଲେ, ଯାହାକୁ ଆମେ ରଖିଥିଲୁ ସିଏ। ତାପରେ ଆମେ ତାଙ୍କୁ ଟିକେ କିଛି କ୍ଷୀର ଆଣିଥିଲୁ, ତାଙ୍କୁ କ୍ଷୀର ଦେଲୁ, ଯାହା ମାଆଙ୍କ ଉପରେ ଢାଳା ହେଲା। ତାପରେ ନନା ଆମକୁ କହୁଥିଲେ ନା କେମିତି କ'ଣ ଯିବ, ଏତେ ଭିଡ଼, ଏଇ ଟାଇମ୍ରେ କ'ଣ ପାଇଁ ଆସିଲେ, ଏମିତି ଆମକୁ କହୁଥିଲେ। ତ ମୁଁ ଟିକେ ଏମିତି ଟିକେ ଭିଡ଼ିଓ ସାଇଡ଼୍ ସାଇଡ଼୍ ଆଡ଼େ ବୁଲେଇ ନେଲି। ଆଉ ମୁଁ ସେଇ ଟାଇମ୍ରେ ଦେଖିଲି କି ଆଖଣ୍ଡଳମଣି ମାନେ ନନା ମାନେ କେତେ ଠକ। ରାସ୍ତା 2 କିଲୋମିଟର ଯାଇ ବି ଦୌଡ଼ି ଦୌଡ଼ି ପଳାଉଛନ୍ତି ପଇସା ନେବା ପାଇଁ। ତାପରେ ଭାବିଲା ପରେ ଯେମିତି ଚାଲି ଚାଲି ମୁଁ ଭାବୁଛି କେମିତି କ'ଣ ଥିଲା କି ଏତେ 2 କିଲୋମିଟର ଚାଲିକି ପଳାଉଛନ୍ତି। ତାପରେ ଭାବି ଭାବି ଗଲା ପରେ ଦେଖିଲି କି ଆରେ ଆରେ ବାବା, ଏତେ କ'ଣ ଗହଳି, କେମିତି ଯିବି? ତାପରେ ନନା କହିଲେ, ନା ନା, ମୋ ସହ ଚାଲ, ମୁଁ ତୁମକୁ ଭିତରକୁ ନେଇଯିବି। ତାପରେ ନନାଙ୍କ ସହ ଆମେ ପୁରା ଫ୍ରଣ୍ଟରେ ଗଲୁ, ପୁରା ସାଙ୍ଗେ ସାଙ୍ଗେ ଦେଖା କଲୁ, ସାଙ୍ଗେ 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 କରିକି ଆସିଲୁ। ତାପରେ ଏମିତି ଆସୁ ଆସୁ ମୁଁ ଦେଖିଲି ଲୋକମାନଙ୍କର ଏତେ ଭକ୍ତି ହେଲା କେମିତି, ମୋର କ'ଣ ପାଇଁ ହେଉନି? ମୁଁ ତ ଖାଲି ଫଟୋ ଭିଡ଼ିଓରେ ମାତି ରହିଛି। ତାପରେ ମୁଁ କହିଲି, ନା ନା, ମୁଁ ଟିକେ ଭକ୍ତି କରିବି। ଭକ୍ତି କରିବି ବୋଲି ମୋ ମାମା ଟିକେ ଭିଡ଼ିଓଟା ଯେତେବେଳେ ଅନେଇ ଦେଲେ, ମୋ ମୁହଁଟା ଶୁଖିଯାଇଛି, ପାଉଁଶ ହେଇଯାଇଛି। ତାପରେ ଯଦି ଏମିତି ଚାଲିଛି, ମୁଁ ଟିକେ ଲୋକମାନଙ୍କୁ ଦେଖୁଥିଲି ନା କେତେ ଭକ୍ତି, ମୁଁ ବି ଟିକେ ଭକ୍ତି ଶିଖିବି। ତାପରେ ଦେଖୁ ଦେଖୁ ଦେଖିଲି କି ଆମର ଯେଉଁ ହନୁମାନଙ୍କ ପାଖରେ ମୁଁ ଟିକେ ମୁଣ୍ଡିଆ ମାରିଲି। ତାପରେ ସେଇଠି ସିନ୍ଦୁର ଦେଉଥିଲେ, ମୁଁ ମାରିଲି। ତାପରେ ଏଇଠି ମୁଁ ଟିକେ ଭକ୍ତି ଅଧିକ କରିଦେଲି ଠାକୁରଙ୍କୁ କିଛି ମାଗିକି। ଭକ୍ତି ସ୍ୱାର୍ଥ ନଥିଲେ କିଛି ନାହିଁ। ସରିଲା ତା